ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦିଲ୍ଲୀପ ପରିଡ଼ା। ଦିଲ୍ଲୀପ ପରିଡ଼ା ଫେସବୁକକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଗୋଟେ ଛୋଟିଆ ସମସ୍ୟା। ଛୋଟିଆ ସମସ୍ୟାଟି ହେଲେ ବି ଜନହିତକରେ ଜାରି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ବେଗୁନିଆ ଲୋଧାଚୁଆ ପୂର୍ତ୍ତ ବିଭାଗ ରାସ୍ତା, ଯେଉଁ ଗଡ଼ବାଣୀକିଲ ଅଧୀନ ଯେଉଁ ଜଙ୍ଗଲ ଖଣ୍ଡିକ ଅଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ଏ ଯେଉଁ ଜଙ୍ଗଲ ଖଣ୍ଡିକ ଯେଉଁ ରାସ୍ତାଟି ଯାଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଧଳା ବର୍ଡ଼ର ଏପଟେ ଅଛି, ସେପଟେ ଅଛି, ଦୁଇ ସାଇଡ଼ରେ ତାକୁ ଲାଗି କେମିତି ସବୁ ଗଛପତ୍ର ପୁରା ରୋଡ଼ ଉପରକୁ ଆସିଗଲାଣି। ଦେଖନ୍ତୁ ସବୁ, ଇଏ ହେଉଛି ରୋଡ଼ର ଦୃଶ୍ୟ। କେତେ ରୋଡ଼ ଭିତରେ ସବୁ ଗଛପତ୍ର ଦେଖନ୍ତୁ। ରୋଡ଼ ହେଉଛି, ଏ ରୋଡ଼ ଉପରେ କେମିତି ରୋଡ଼ରେ ଗଛ ମାଡ଼ିଗଲା, ଯାହାଫଳରେ ଗାଡ଼ି ଯିବା ଆସିବାରେ ଅସୁବିଧା ହେଉଛି। ବର୍ତ୍ତମାନ ଆକ୍ସିଡେଣ୍ଟରେ ବି ସମ୍ମୁଖୀନ ହେଉଛନ୍ତି ଯାତ୍ରୀମାନେ। ବହୁତ ଜନଗହଳି ରାସ୍ତା ଏଇଟା। ବର୍ତ୍ତମାନ ଯେଉଁ ବେଗୁନିଆ ଲୋଧାଚୁଆ ପୂର୍ତ୍ତ ବିଭାଗ ରାସ୍ତା, ଏ ଦୁଇ ସାଇଡ଼ ଯେଉଁ ଘାସ ଲତା ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲାଣି, ଏହା ଭିତରେ ଆକ୍ସିଡେଣ୍ଟର ସମ୍ଭାବନା ସୃଷ୍ଟି ହେଉଛି ବା ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏହାଫଳରେ ଧନ ଜୀବନ ହାନି ହେଉଛି। ବର୍ତ୍ତମାନ ମୋର ଅନୁରୋଧ PWD ବିଭାଗ, ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ, ସେ ଯେଉଁ ଦୁଇ ସାଇଡ଼ରେ ଅଛି ସେ ରାସ୍ତା ଗୁଡ଼ିକ ଯେଉଁ କରରେ ତାକୁ ସଫା କରିବା ବ୍ୟବସ୍ଥା କରନ୍ତୁ। ଉଚ୍ଚ ଅଧିକାରୀଙ୍କୁ ଜଣେ ଯାଉଛି, ଯାହାଫଳରେ ଲୋକମାନେ ସମସ୍ୟା ଦୂର ହେବ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଆଉ ହେବ ନାହିଁ। ଦେଖନ୍ତୁ କେମିତି ସବୁ ଗଛ ରାସ୍ତା ଉପରେ, ଦେଖନ୍ତୁ ରାସ୍ତା ଉପରକୁ ହାତେ ସବୁ ମାଡ଼ିକି ରହିଲାଣି। ବର୍ତ୍ତମାନ ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ବର୍ତ୍ତମାନ ଅଧିକାରୀଙ୍କୁ, PWD ଅଧିକାରୀଙ୍କୁ ମୋର ନିବେଦନ, ଏହାର ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଏହାର ଏ କାର୍ଯ୍ୟଟି କେମିତି ସମ୍ପୂର୍ଣ୍ଣ, ଏଇ ଯେଉଁ ଅଭିଯୋଗଟି, ଅଭିଯୋଗର ଉତ୍ତର ଦିଅନ୍ତୁ ଏବଂ ଏହାର କାର୍ଯ୍ୟଟି ସମାଧାନ କେମିତି ହେବ ଜଣାନ୍ତୁ। ଜୟ ଜଗନ୍ନାଥ।